ସ୍ୱାଧୀନତାର 78 ବର୍ଷ ପରେ ବିଜେଡ଼ି ଶାସନର 25 ବର୍ଷ ଶାସନ ମଧ୍ୟରେ ମଧ୍ୟ ପ୍ରାଥମିକ ବିଦ୍ୟାଳୟକୁ ହୋଇପାରିଲା ନାହିଁ ଗୋଟିଏ ପାଦଚଲା ରାସ୍ତା। ଏଠି ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା, କୁନି କୁନି ପିଲାଙ୍କ ପାଇଁ ଘାତକ ସାଜିଛି ଏ ବିପଦପୂର୍ଣ୍ଣ ରାସ୍ତା। ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ। ପାଠ ପଢ଼ିବା ପାଇଁ ବାଜିରେ ଲାଗୁଛି ଜୀବନ, ପାଦେ ପାଦେରେ ବିପଦ, ଆଣ୍ଠୁ ଆଣ୍ଠୁଏ ପାଣି ଓ କାଦୁଅ ପଚପଚ ରାସ୍ତାରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ, ବେଳେବେଳେ ଗୋଡ଼ ଖସିଯାଇ ପାଣିରେ ଭିଜି ଯାଉଛି ବହିଖାତା, ପାଣି ସଢ଼ସଢ଼ ହୋଇ ସ୍କୁଲ ଯାଉଛନ୍ତି କୁନି ଛାତ୍ରଛାତ୍ରୀ ଓ ଅଙ୍ଗନବାଡ଼ି ପିଲା। ଏ ଦୃଶ୍ୟ ହେଉଛି ଭୋଗରାଇ ବ୍ଲକ କର୍ମଦା ପଞ୍ଚାୟତର 12 ନମ୍ବର ୱାର୍ଡ ମହୁରିଆ ସାହିର। ଦୀର୍ଘ 23 ବର୍ଷ ହେବ ଏହି ସ୍କୁଲ ସ୍ଥାପିତ ହୋଇଥିଲେ ବି ଆଜି ଯାଏଁ ରାସ୍ତା ହୋଇପାରିଲା ନାହିଁ। ଏହି ବିଦ୍ୟାଳୟରେ 70 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲା ବେଳେ ଏବେ ରାସ୍ତାର ଶୋଚନୀୟ ଅବସ୍ଥା ପାଇଁ ସ୍କୁଲ ଆସୁନାହାନ୍ତି 40ରୁ ଅଧିକ ପିଲା। ସେହିପରି ଅଙ୍ଗନବାଡ଼ିରେ ମଧ୍ୟ ସମାନ ଅବସ୍ଥା। ଯେଉଁ ବିଲବାଡ଼ିର ଯେଉଁ ରାସ୍ତାଟି ହୋଇଥିଲା ସେ ରାସ୍ତା ବର୍ତ୍ତମାନ ସବୁ ଖାଇଯାଇଛି, ଆଣ୍ଠୁଏ ନେଖା ପାଣି, ତାଙ୍କ ପିଲାଙ୍କ ଗାର୍ଡିଆନ୍ ମାଆ ମାନେ କାନ୍ଧର ବସେଇକି କାଖେଇକି ଆଣିକି ସ୍କୁଲକୁ ଛାଡ଼ୁଛନ୍ତି। ଆଜ୍ଞା ଏ ଘାଇ ହୋଇଛି, ପିଲାମାନେ ପଡ଼ି ଛୋଟା ମୋଟା ହୋଇକି ଆସୁଛନ୍ତି, ପୋଖରୀ ଗୋଟେ ଅଛି, ପୋଖରୀ ପାଖରେ ଏକଦମ ଛୁଆମାନେ ପଢ଼ୁଛନ୍ତି। ପିଲାମାନେ କେତେଦିନ ଆସୁଛନ୍ତି କେତେଦିନ ଆସୁନାହାନ୍ତି ସ୍କୁଲକୁ, ଗୁଡ଼ ବି ଗେଣ୍ଡାର କାଟିଯାଉଛି ପିଲାମାନଙ୍କର, କେତେଦିନ ବି ଛୁଟା ହେଇକି ଯାଉଛନ୍ତି। ନେତା ଆସିଲା ପରେ ଆମେ ବି କମ୍ପ୍ଲେନ୍ କରୁଛେ, କହୁଛନ୍ତି ହଁ ଆମେ କରିଦେବୁ, ଭୁଟ ସରିଗଲା ପରେ କରିଦେବୁ, ଭୁଟ ସରିଗଲା ପରେ ଆଉ ଦେଖା ଦର୍ଶନ ନାହିଁ। ଆଣ୍ଠି ଆଣ୍ଠିଏ ପାଣି ଥିବାରୁ ମୁଁ ଆସିପାରୁ ନାହିଁ, ବସ୍ତାନି ଅଦା ହେଇଯାଉଛି, ଜାମାପଟା ଖରାପ ହେଇଯାଉଛି, ଆମେ ଛୋଟ ଛୋଟ ଭାଇ ଭଉଣୀମାନେ ବି ଆସିପାରୁନାହାନ୍ତି, ଗାଁରେ ପୋଖରୀ ଥିବାରୁ ପଡ଼ିବାର ସମ୍ଭାବନା ଅଛି, ସାପ ବେଙ୍ଗ ଭୟ ଅଛି, ଗେଣ୍ଡାରେ ଗୋଡ଼ ବି କାଟିଯାଉଛି। ତେଣୁ ସରକାରଙ୍କୁ ଅନୁରୋଧ, ଆମକୁ ରାସ୍ତା ଦିଆଗଲେ ଆମେ ସୁରକ୍ଷାରେ ଆସିପାରିବୁ। ଦୀର୍ଘ 20 ବର୍ଷ ଭିତରେ ଏହି ବିଦ୍ୟାଳୟକୁ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ସରପଞ୍ଚ କି ବିଧାୟକଙ୍କ ପାଦ ପଡ଼ିନି। ଏ ବାବଦରେ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କୁ ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସେପଟେ ସମସ୍ୟା ସମ୍ବନ୍ଧରେ ଅବଗତ ନଥିବା କହିଛନ୍ତି ଭୋଗରାଇ ବିଓ। ଦାବି କ'ଣ କରିବେ, ପିଲାମାନଙ୍କର ଯେଉଁ ଅସୁବିଧା ହେବ ସେ ପିଲା ତା ଗଭର୍ଣ୍ଣମେଣ୍ଟ ତାଙ୍କୁ ତ ଇଏ କରି ଭରଣା କରିବ, ଆଉ ରାସ୍ତା ଗୋଟେ ଆମକୁ ନିହାତି ଆମର ଆବଶ୍ୟକ ହେଉଛି, ରାସ୍ତାଟା ଆମର ସ୍କୁଲକୁ ରାସ୍ତାଟା ନିର୍ମାଣ କରାଯାଉ। ସେମିତି ଖବର ମୋ ପାଖକୁ ଆସିନାହିଁ ଯେ ଏମିତି ସ୍କୁଲ ଅଛି ଯେଉଁଠିକି ରାସ୍ତା ନାହିଁ, ଯେ ମୋତେ CRCC କହିନାହାନ୍ତି କିମ୍ବା ଗ୍ରାମବାସୀଙ୍କ ତରଫରୁ ସେମିତି କିଛି ଖବର ଆସିନାହିଁ। ଆଉ ଏବେ ଆମେ ଯେତେବେଳେ ଜାଣୁଛୁ ଆପଣମାନଙ୍କ ମାଧ୍ୟମରେ ସେଠି ଏମିତି ଗୋଟେ ସ୍କୁଲ ଅଛି, ମୁଁ ନିଶ୍ଚିତ ଭାବରେ ସରପଞ୍ଚ କନ୍ସର୍ଣ୍ଣ ସରପଞ୍ଚକୁ ସେ ବିଷୟରେ ପ୍ରସ୍ତାବ ଦେବି ସେଠୁ ରାସ୍ତା କରିବା ପାଇଁ। ତା ଛଡ଼ା ମଧ୍ୟ ଆମର ଯେଉଁ ଡିପାର୍ଟମେଣ୍ଟାଲ ମିଟିଂ ହେଉଛି, ଆଉ ମୁଁ ଚେଷ୍ଟା କରିବି BDOଙ୍କୁ ଜଣାଇବି ଏବଂ ଉପର ପ୍ରଶାସନକୁ ଜଣାଇବି ଯେ ସେଠି ଅନ୍ତତଃ ରାସ୍ତା ହେଉ। 24 ବର୍ଷର ସ୍ଥିର ସରକାରରେ ସ୍କୁଲକୁ ହୋଇପାରିଲାନି ରାସ୍ତା, ଏବେ BJP ସରକାରଙ୍କ ଉପରେ ଭରସା କରିଛନ୍ତି ଗ୍ରାମବାସୀ ଓ ଛାତ୍ରଛାତ୍ରୀ। ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।